ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କିଡନୀ ଆମ ଶରୀରର ରକ୍ତକୁ ଛାଣି ବିଷାକ୍ତ ପଦାର୍ଥକୁ ପରିସ୍ରାରେ ବାହାର କରିଥାଏ। ବିଷାକ୍ତ ପଦାର୍ଥ ଗୁଡ଼ିକ ହେଲା ୟୁରିଆ ଓ କ୍ରିଏଟିନ୍। ଏହା ବ୍ୟତୀତ ଏହା ରକ୍ତଚାପ ସ୍ଥିର ରଖିଥାଏ। ଦେହରେ ସୋଡିୟମ ଓ ପୋଟାସିୟମର ପରିମାଣ ସ୍ଥିର ରଖିଥାଏ। ବୃକକର 90 ଭାଗ ଛାଣିବା ଯନ୍ତ୍ର ଖରାପ ହେଲେ ବି ଜଣେ ଜଣଙ୍କ ଠାରେ କିଛି ରୋଗର ଲକ୍ଷଣ ଦେଖାଯାଏ ନାହିଁ। ସେଥିପାଇଁ ରୋଗର ଲକ୍ଷଣ ଦେଖାଗଲା ବେଳକୁ ବୃକକ ଖରାପ ହୋଇସାରିଥାଏ। କାହାକୁ ଅଧିକ ଡର? ଯଦି କିଡନୀରେ ଷ୍ଟୋନ୍ ହୋଇଥାଏ ଓ ଲମ୍ବା ସମୟ ପର୍ଯ୍ୟନ୍ତ ଏହାର ଚିକିତ୍ସା ନ କରାଯାଏ, ତାହେଲେ ଏହା ଖରାପ ହୋଇଯାଇଥାଏ। ସେହିଭଳି ରକ୍ତଚାପ, ଜଣ୍ଡିସ୍ ଓ ମଧୁମେହ ଆଦି ରୋଗରେ ଆକ୍ରାନ୍ତ ଲୋକେ ଚିକିତ୍ସାରେ ଅବହେଳା କଲେ କିଡନୀ ରୋଗରେ ପଡ଼ିବାର ସମ୍ଭାବନା ଅଧିକ ଥାଏ। ଏହାକୁ କ୍ରନିକ ବୃକକ ରୋଗ କୁହାଯାଏ। ଲକ୍ଷଣ: କ୍ରନିକ ବୃକକ ରୋଗରେ ବହୁତ ଦୁର୍ବଳତା ଲାଗେ, ଗୋଡ଼ ଫୁଲିଯାଏ, ଦେହରେ ରକ୍ତହୀନତା ଲାଗି ରହେ, କାନରେ ଝନଝନ ଶବ୍ଦ ହୋଇଥାଏ, ଗୋଡ଼ ଝିମଝିମ ହୋଇଥାଏ, ପେଟରେ ପାଣି ଜମିବା ସହ ରକ୍ତଚାପ ବଢିଥାଏ, ଭୋକ ହୋଇନଥାଏ, ଯାହା ଖାଇଲେ ବି ବାନ୍ତି ହୋଇଯାଏ ଆଉ ମୁହଁ ଫୁଲି ହୋଇକି ରହିଥାଏ। କେତେ ଲୋକମାନଙ୍କର ହୃଦ ରୋଗ ହୋଇ ହୃଦଘାତର ଲକ୍ଷଣ ଦେଖାଦିଏ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ, ଛାତିରେ ପାଣି ଜମିଯାଏ। ଏମାନେ ଲକ୍ଷଣକୁ ଅପେକ୍ଷା କରନ୍ତୁ ନାହିଁ। ମଧୁମେହ ଓ ରକ୍ତଚାପ ରୋଗୀମାନେ ବୃକକରେ କିଛି ରୋଗର ଲକ୍ଷଣ ଦେଖାଯାଉନଥିଲେ ବି ସମୟ ସମୟରେ ଏହାର ପରୀକ୍ଷା କରାଇ ନେବା ଉଚିତ। ଏଥିରେ ବୃକକର ସ୍ଥିତି ସ୍ପଷ୍ଟ ଜଣା ପଡ଼ିଯାଏ। ରୋଗର ଲକ୍ଷଣ ଅପେକ୍ଷା ପରୀକ୍ଷାରୁ ଏହା ଅଧିକ ଜଣା ପଡ଼ିଥାଏ। ବୃକକରେ କୌଣସି ସମସ୍ୟା ଥିଲେ ବୃକକ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଏହାର ଆଧୁନିକ ଔଷଧ ଚିକିତ୍ସା, ଡାୟାଲିସିସ୍, ବୃକକ ପ୍ରତିରୋପଣ କରିବାରୁ ରୋଗୀ ସୁସ୍ଥ ହୋଇଯାଏ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।